तो स्वामी था तू एत तलू खस जाऊ एमती बाप मु तो के आशा कर ବିଚାର କଲୁଣି ଆଉ ପ୍ରକୃତରେ ତୁଣ୍ଡ ର ମୁଣ୍ଡ ରଖିଲେ ତୁଣ୍ଡ କଥା କହେ ଆଜି ତୁଣ୍ଡ କଥା କହୁଛି ମାନେ ତୋ ମୁଣ୍ଡ ଆଜି ବିଦା ହବ ତୁ ଏ ଘରେ ରହିଥିବା ନାହିଁ ମୁଁ ସଳା ଜମା କଶ୍ମୀର କାଳେ ଇଲିଶିକି ଆଡଜଷ୍ଟ କରିପାରିବିନି ଏବେ ତୁ ଏ ଘରୁ ଯିବୁ କଣ ହଉ ତମର ସବୁବେଳେ କାହିଁ ପାରି କରୁଛ କଣ ହେଇଛି ମାନେ ଇଏ ଘରେ ଆଡଜଷ୍ଟ କରି କରି ଦେଖିଲି ଅବସ୍ଥା କଣ ହେଲା କଣ ହେଇଛି କଥାଟା କୁହ ତୋ ନଣନ୍ଦ ଯେତେବେଳେ ତା ଶାଶୁଘର ତା ସ୍ୱାମୀ ମରିଗଲେ ସେ ତା ଶାଶୁଘର ଛାଡ଼ି ଆମ ଘରକୁ ପଳେଇ ଆସିଲା ଆମ ଘରେ ଆସି ତାକୁ ରହିଲା ତା ସ୍ୱାମୀ ବଦଳରେ ସ୍ୱାମୀ ହେଇଥିଲା କିଏ କହିଲୁ ମାନେ ଚିନ୍ତା କରିକି କହ ତା ସ୍ୱାମୀ ବଦଳରେ ସ୍ୱାମୀ କିଏ ହେଇ ଆବସେଣ୍ଟଟା ପୂରଣ କରୁଥିଲା କହିଲୁ ସିଧା କୁହ କିଏ ବଡ଼ିରୁ ଦେଖି ତୁ ଜାଣିପାରୁନୁ ମୁଁ ତୋ ଭାଇ ବୈଦ୍ୟନାଥ ବୈଦା ଏମିତି କ'ଣ କହିଛ ପାଞ୍ଚ କାନରେ ପାପ କଥାଟା ପକେଇଦେ ବରଂ ପୁଣ୍ୟ ହେଇଯିବ ତମ କଥା ଶୁଣିଲେ ମୋ ମୁଣ୍ଡ ବୁଲି ଯାଉଛି ଏତିକିରେ ଏତିକିରେ ମୁଣ୍ଡ ବିନ୍ଧା ହେଲାଣି ଆଉ ତ ମେନ୍ ପଏଣ୍ଟ ଏଟା ଶୁଣିଲ ପାଗଳି ହେଇକି ବୁଲି ତଥାପି ଭଉଣୀ ହେଲେ ବି ମୁଁ ମୁହଁ ଖୋଲି କହୁଛି ଚୁନ୍ ଇଆର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାଇଁ ଭାଉଜ ନାଇଁ ମୋତେ ବିଶ୍ୱାସ କର ଭାଉଜ ମୁଁ ସତ କହୁଛି ସେ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ମୋ ଭାଇ ତତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ହବ ତୁ ତା ଭାଇ ଯିବା ତୁ କେମିତିକା ସତୀ ସାବିତ୍ରୀ ସବୁ ଏଠି ମୁଁ ବୁଝିଗଲି ଭାଉଜ ତମେ କିଛି ବି ବୁଝିନ କିଛି ଜାଣିନ ତମେ ମୋତେ ବିଶ୍ୱାସ କର ଭାଉଜ ୟାଙ୍କ ସହିତ ମୋର ଆଗରୁ କିଛି ସମ୍ପର୍କ ନଥିଲା କେବେ ବି ନାହିଁ ସୁଭଦ୍ରା ତୁ ଏମିତି ଯେତେ କହିଲେ ବି ମୋତେ ଆଉ ବୁଝେଇ ପାରିବୁନି ଆରେ ସ୍ୱାମୀ ମରିଗଲା ବୋଲି ପରପୁରୁଷ ସହିତ ପାପ ସମ୍ପର୍କ ଯଦି ଏତେ ଦେହ ସୁ କରିବାକୁ ଇଚ୍ଛା ବେଶାଳକୁ ଚାଲିଗଲୁନି ଛାଡ଼ୁକୁ କାହିଁକି ମୋ ଘରଟାକୁ ନରକପୁର ସଜାଉଛୁ ମଧୁମତୀ କ'ଣ ହେଇଛି କାହିଁ ଘରଟା ଭିତରେ ସବୁବେଳେ ପାଟି କରୁଛୁ ନା ନା ମୋ ପାଟି ତମ ଘରେ ଆଉ ଶୁଭିବନି ମୁଁ ସବୁବେଳେ ତମ ଭଉଣୀକୁ ଏ ଘରୁ ବାହାର କରିଦେଉଥିଲି ନା ହେଲେ ଆଜି ଆଜି ମୁଁ ନିଜେ ଘରୁ ଚାଲିଯିବି ମଧୁ କାହିଁକି ତୁ ଏ ଘର ଛାଡ଼ି ଚାଲିବୁ ତୁ ଏ ଘରର ମାଲିକ ଜାଣି ଯେ ମୋ ଭୁଲ ପାଇଁ ତୁ କାହିଁ ଘର ଛାଡ଼ି ଚାଲିବୁ ବରଂ ମୁଁ ଭୁଲ କରିଛି ତାକୁ ମୋ ସାଙ୍ଗରେ ବିଦା କରିଦେ ତାକୁ ନେଇ ଏ ଘର ଛାଡ଼ି ମୁଁ ଚାଲିବି ହଁ ବୈଦାଇ କ'ଣ ଆନୁସରଣ କଥାବାର୍ତ୍ତା କରୁଛ କ'ଣ ହେଇଛି ଶୁଣିବାକୁ ଚାହୁଁଛ ବ୍ରଜବନ୍ଧୁ ବ୍ରଜବନ୍ଧୁ ମୁଁ ସଦାବେଳେ ତୁମ ଘରକୁ ଆସେ ବୋଲି ତୁମେ ମୋତେ ସେଇ ଗୋଟିଏ ପ୍ରଶ୍ନ କର ନା ବୈଦାଇ ତୁମେ କ'ଣ ପାଇଁ ଆମ ଘରକୁ ବାରମ୍ବାର ଆସୁଛ ଦେଖ ବ୍ରଜବନ୍ଧୁ ମାନେ ଆମ ଘରଟା ଯେମିତି ତୁମ ଶ୍ୱଶୁର ଘର ତୁମ ଘରଟା ସେମିତି ମୋ ଶ୍ୱଶୁର ଘର ମାନେ ମୋ ଭଉଣୀ ଯେମିତି ତୁମ ସ୍ତ୍ରୀ ତୁମ ଭଉଣୀ ସେମିତି ମାଇ ୱାଇଫ୍ ତମ ଭଉଣୀଟା ଶାଶୁ ଘରେ ଫେରି ଆସିଛି ଏଠି ମୁଁ ଏଠି ମୋ ଭାଇ ସହିତ ପାପ ସାମ୍ରେ ରଖିଛି ନାଇଁ ନାଇଁ ଭାଇ ନାଇଁ ମୋତେ ବିଶ୍ୱାସ କର ଭାଇ ମୁଁ ସତ କହୁଛି ପାପ ମୁଁ କେବେ ବି କରିନି ମାଟିରୁ ଆକାଶ ସେତିକି ଦୂରରେ ତାଙ୍କଠାରୁ ମୁଁ ସେତିକି ଦୂରରେ ନଈର ଦୁଇ କୂଳର ସମ୍ପର୍କ ସହ ତାଙ୍କ ସହିତ ମୋ ସମ୍ପର୍କ ବି ସେଇ ସୁଭଦ୍ରା ନିଆଁକୁ ଅଣ୍ଟରେ ଫେରିବାକୁ ଚେଷ୍ଟା କରନି ନାଇଁ ଜଳି ପଡ଼ି ପାଉଁସ ହେଇଯିବୁ ପାଉଁସ ଆରେ ସ୍ୱାମୀ ମରିଗଲା ବୋଲି ପରପୁରୁଷ ସହିତ ଏ ନରକପୁରୀରେ ମୁଁ ଆଉ ଅଣନିଶ୍ୱାସ ହେଇ ରହିବାକୁ ଚାହୁଁନି ଆଜିର ଏ ଘରେ ମୁଁ ଚାଲିଯିବି ଶୁଣ କ'ଣ ହେଇଛି କଥାଟା ମୁଁ ତ ଭାଇଙ୍କ ମୁହଁରୁ ଶୁଣିବାକୁ ପଚାର କ'ଣ ହେଇଛି ବୈଦାଇ ତମେ ମୋତେ ପଚାରୁଛ ବ୍ରଜବନ୍ଧୁ କେମିତି ସେ ଅଲଜିଆ କଥା ଗୁଡ଼ାକ କାନରେ ଶୁଣିବ କୁହ ମୁଁ ଶୁଣିବି କୁହ ବୈଦାଇ ଶୁଣିବା ତମେ ଚାହୁଁଛ ମୁଁ କହିଦେବିନି କାହିଁକି ମୁଁ ତୁମକୁ ନେଉ ଯାଉଛି ସତ କଥାଟା କହିଦେବ ବୈଦାଇ ଦେଖି ଦି କୂଳ ରହିଲା ଭଳିଆ ମୁଁ କଥା କହିବି ମୁଁ ଜଣେ ନ୍ୟାୟବାନ ବିଚାରବାନ ଲୋକ ମୁଁ ବିଚାର କରିକିରି କଥାଟା କହିବି ଦେଖ ବ୍ରଜବନ୍ଧୁ ତୁମ ଭଉଣୀ ଅର୍ଥ ସ୍ୱାମୀ ନାହିଁ ମୋର ବି ଏଣେ ସ୍ତ୍ରୀ ନାହିଁ ହାରାହାରି ଆମେ ଦୁଇ ଜଣଙ୍କ ବହୁତ ଦିନ ହେଲା ଆଡଜଷ୍ଟ ହଉ ବିଶ୍ୱାସ କରିବୁନି ବ୍ରଜବନ୍ଧୁ ହାରାହାରି ବୋଧେ ପାଞ୍ଚଟା ଛଅ ଏଇ ପରଦିନ ଯେଉଁଟା ଅପରେସନ୍ ହେଲା ସେଇଟା ଆମର ଛଅଟା ହେଇଗଲା ହାଫ୍ ଡର୍ଜନ ହାଫ୍ ଡର୍ଜନ ପିଲା ସେ ମୋର ଅପରେସନ୍ କରିଥିଲା
ତୁମର ଶନି ସପ୍ତାହ ଚାଲିଛି ତ ମଧୁ, ନହେଲେ ଶୁଣୁକୁ କେମିତି ମାଡ଼ ହେଇଯାଉଛି ଭଲ କଥା କହିଲା ବେଳେ। ହେ ମଧୁ ମଧୁ ଲୋ ଭଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି ଲୋ। ହେ ହେ ବ୍ରଜ ହେ ମୁଁ ତୁମର ବୈଜ୍ୟେଷ୍ଠ ଶାଳକ, ତୁମେ ମୋ ସାନ ଭିଣୀ, ଇଏ ତୁମେ ଗୁରୁଜନ ଲଘୁଜନ ଟିକେ ବିଚାର କଲନି ତୁମେ ଯଦି ପୁରା କୁକୁରକୁ ପିଟିଲା ଭଳିଆ ପିଟୁଛ। ସବୁ ହେଉଛି ଏଇ ଟୁପୁଛି ମଇ ପାଇଁ, ହେଲେ ଟୁପୁଛି ମଇ ତୁମେ ସେଥିରେ ଏଇଆ ଥିଲା କାହିଁକି ମୋତେ ଏମିତି ତୋ ପ୍ରେମରେ ପକେଇ ଶିଖାଇ ବତାଇକିରି ବୁଢ଼ା ଦିନେ ଏମିତି ମାଡ଼ ଖୁଆଇଲି ଲୋ। ହେ ମଧୁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଆଉ ମୋତେ ପଛରେ କେବେ ଡାକି ପଡ଼ିକି ଚାଲି ଫଟାଳି କାମ କରିବୁନି। ପଇଲା ଛେପ ଆଉ ତୋ ଘର ଚାଣା ନାହିଁ, ତୋ ସ୍ୱାମୀ ତାର ଭଉଣୀକି ଧରି ଦେଇ ନାଚୁ, ମୋ ଚାହେ କେତେ ଆସିଛି ମୁଁ ଚାଲୁଛି। ଯାଅ ଭାଇ ତମେ ଯାଅ, ତମ ପଛେ ପଛେ ଏ ଘର ଛାଡ଼ି ମୁଁ ବି ଚାଲିଯିବି। ତମ ଭଉଣୀକି ତୋଳିରେ ଝୁଲା, ନହେଲେ ରାଣୀ ବୋଲି ସଜାଅ, ମୋର କିଛି କହିବାର ନାହିଁ। ହେଲେ ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି, ଆଜିର ଏ ଘରୁ ଯିବି ମାନେ ଯିବି। ନାଇଁ ନାଇଁ ପହଞ୍ଚ, ତମର ଏ ଘର ଛାଡ଼ି ଯିବା ଦରକାର ନାହିଁ। ବରଂ ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ସୁଭଦ୍ରା କାହିଁକି ଆଉ ସୁଭଦ୍ରା ବୋଲି ଡାକୁଛ ଭାଇ, କାହିଁକି କଳଙ୍କି ନାଟକ ତମେ ଆଉ ମୁହଁରେ ଧରୁଛ? ଭଉଣୀ ହିସାବରେ ମୁଁ ତମକୁ ଦେଇଛି କ'ଣ? ନିନ୍ଦା ଅପବାଦ ମାନସିକ ଯନ୍ତ୍ରଣା ଏଇଆ ନା? ବହୁତ ହେଇଗଲା ଭାଇ, ବହୁତ ହେଇଗଲା। ତମ ଆଖିରେ ଲୁହତିକି ମୁଁ ଜମା ସହିପାରିବିନି ଭାଇ, ବରଂ ଭଲ ହବ ମୁଁ ଏବେ ଏ ଘର ଚାଲି ଚାଲିଯିବି, ଏବେ ଚାଲିଯିବି ମୁଁ। କୁଆଡ଼େ ଯିବନି ତମେ, ଏଇଠି ରହିବ, ଏଇ ଘରେ ରହିବ ତମେ। ଆରେ ଯେତେ ବାଧା ବିଘ୍ନ ଆସୁ ମୁଁ ତାକୁ ସାମ୍ନା କରିବି, ଯେତେ ବିପଦ ଆସିଲେ ବି ମୁଁ ତାକୁ ମୁଣ୍ଡ ଦେଖେଇବି। ତୁ ମୋ ବିଷୟରେ କିଛି ବି ଜାଣିନୁ? ମୁଁ ସବୁ ଜାଣିଛି ଅପା, ବାହାରେ ଥାଇ ମୁଁ ସବୁ କଥା ଶୁଣିଛି। ମୋ ମାମୁଁ ତମ ଚରିତ୍ରକୁ ଏମିତି କଦାକାର କରିଦେଲେ ଯେ ଲାଜରେ ମୋ ଘର ଭିତରକୁ ଆସିପାରୁନଥିଲି। କ'ଣ ଏ ଅଲକ୍ଷଣିକି ଏ ଘରେ ଅଟକେଇ ରଖିବାକୁ? ଶୁଣୁ ପ୍ରୀତମ ତତେ ମୁଁ ଶେଷ କଥା କହିଦେଉଛି, ଇଏ ଯଦି ଏ ଘରେ ରୁହେ ବାଧ୍ୟ ହେଇ ମୁଁ ସୁଇସାଇଡ୍ କରିଦେବି। ନାଇଁ ନାଇଁ ମଧୁମତି ନାଇଁ, ତମରି କଥା ରହିବ, ସୁଭଦ୍ରା ଏ ଘରୁ ଯିବ ନାଇଁ। ମୁଁ କହୁଛି ଅପା ଏ ଘରେ କୁଆଡ଼େ ଯିବନି। ଏ ପ୍ରୀତମ ଘରର ମୁରବୀ ତୁ ନୁହଁ, ଘରର ମୁରବୀ ମୁଁ। ମୁଁ କହୁଛି ମାନେ ସୁଭଦ୍ରା ଏ ଘରୁ ଯିବ। ଠିକ୍ ଅଛି, କୌଣସି ପରିସ୍ଥିତିରେ ତମ ନିଷ୍ପତ୍ତି ଯେମିତି ବଦଳି ନଯାଏ।